ଦିବ୍ୟସିଂହର ମିଶ୍ର ବର୍ତ୍ତମାନ ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କର ଇସ୍ତଫା ଦାବି। କାହିଁକିନା ଯଦି ଇଏ କେସ୍ଟା ତ ନମିତା ମେହର ଯେଉଁ ମରିଛନ୍ତି, ତାଙ୍କର ଡେଡ଼ବଡ଼ି ମିଳିଛି, ତାଙ୍କର ସୁନା ଚେନ୍ ମିଳିଛି, ତାଙ୍କର ପାଉଁଜି ମିଳିଛି, ତାଙ୍କର ବ୍ୟାଗ୍ ମିଳିଛି, ଏଇଟା ହତ୍ୟା କରାଯାଇଛି ବୋଲି ନିଶ୍ଚିତ। ଏବଂ ଯେଉଁଠି ହତ୍ୟା କରାଯାଇଛି ସେ ଗୋଟେ ଷ୍ଟାଡ଼ିୟମ କ୍ୟାମ୍ପସରେ ହତ୍ୟା କରାଯାଇଛି ପୋତା ହେଇଛି, ଏବଂ ସେ ଷ୍ଟାଡ଼ିୟମ କ୍ୟାମ୍ପସରେ ଯିଏ ଲୋକ ଯାହା ଚାର୍ଜରେ ଅଛି ସେ ହେଉଛି ଦିବ୍ୟସିଂହର ମିଶ୍ରର ଖାସ ଲୋକ। ନମିତା ମେହର ସିଏ ଦୀର୍ଘ 14 ଦିନ ହେଲାଣି ନିଖୋଜ ଥିଲେ, ଏବଂ ତା ବାପା ମାଆ ଏଫଆଇଆର୍ ଦେଲା ପରେ ମଧ୍ୟ ସେଠି ସେ ଜଣେ ପ୍ରଫେସର ଜଣେ ପ୍ରିନ୍ସିପାଲ ଥିଲେ କଲେଜର, ସେଠି ସେ କଲେଜରେ ନବୀନ ସାହୁ ବୋଲି ଜଣେ ତା'ର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ, ଏବଂ ଯିଏ ହେଉଛି ଦିବ୍ୟସିଂହ ମିଶ୍ରଙ୍କର ଖାସ ଲୋକ। ଏବଂ ସେଠି ଯାହା କଳାହାଣ୍ଡି ଲୋକ କହୁଛନ୍ତି ଯେ ଦିବ୍ୟସିଂହ ମିଶ୍ର ତାଙ୍କର ସର୍କିଟ୍ ଆଉ ସମସ୍ତ ବ୍ୟବସ୍ଥା ଥିଲା ପରେ ମଧ୍ୟ ଗୋଟେ ମନ୍ତ୍ରୀ ପାଇଁ ସେଠି ଯାଇ ରାତ୍ରିଯାପନ କରନ୍ତି। ସେ ମହିଳା 14 ଦିନ ହେଲା ସେ ନିଖୋଜ ଥିଲା, ଏବଂ ସେ ନିଖୋଜ ପରେ ତା'ର ଡେଡ଼ବଡ଼ି ମିଳିଛି ସେଇ କଲେଜ କ୍ୟାମ୍ପସରୁ, ତା ଡେଡ଼ବଡ଼ି ମିଳିଛି ଗୋଟେ ଷ୍ଟାଡ଼ିୟମ୍ରୁ ତା ଡେଡ଼ବଡ଼ି ମିଳିଲା। ଏବଂ ଆମେ ଭାବୁଛୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି, ଏବଂ ଯେହେତୁ ନବୀନ ସାହୁ ମୁଖ୍ୟ ଆସାମୀ ଏବଂ ସିଏ ହେଉଛି ମନ୍ତ୍ରୀଙ୍କ ଖାସ ଲୋକ, ତେଣୁ ଏଠି ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ କରୁଛି। ଏବଂ ଆମର ମୁଖ୍ୟ ଦାବି ହେଲା ଯେ ନମିତା ମେହରଙ୍କୁ ନ୍ୟାୟ ମିଳୁ, ଏବଂ ଏ ଇନକ୍ୱାରି ତଦନ୍ତରେ କିଛି ମାନେ ଇନଫ୍ଲୁଏନ୍ସ ନକରାଯାଉ, ତେଣୁ ଏ ଯେଉଁ ଗୃହମନ୍ତ୍ରୀ ଅଛନ୍ତି ଦିବ୍ୟସିଂହ ମିଶ୍ର ତାଙ୍କର ଇସ୍ତଫା ଆମେ ଦାବି କରୁଛୁ, ତେଣୁ ତୁରନ୍ତ ଇସ୍ତଫା ଆମେ ସେ ଦିଅନ୍ତୁ ଏବଂ ନମିତା ମେହରଙ୍କୁ ନ୍ୟାୟ ମିଳୁ। ଏହି ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଆଜି ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ କରୁଛି। ଦିବ୍ୟସିଂହର ମିଶ୍ର ବର୍ତ୍ତମାନ ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କର ଇସ୍ତଫା ଦାବି। କାହିଁକିନା ଯଦି ଇଏ କେସ୍ଟା ତ ନମିତା ମେହର ଯେଉଁ ମରିଛନ୍ତି, ତାଙ୍କର ଡେଡ଼ବଡ଼ି ମିଳିଛି, ତାଙ୍କର ସୁନା ଚେନ୍ ମିଳିଛି, ତାଙ୍କର ପାଉଁଜି ମିଳିଛି, ତାଙ୍କର ବ୍ୟାଗ୍ ମିଳିଛି, ଏଇଟା ହତ୍ୟା କରାଯାଇଛି ବୋଲି ନିଶ୍ଚିତ। ଏବଂ ଯେଉଁଠି ହତ୍ୟା କରାଯାଇଛି ସେ ଗୋଟେ ଷ୍ଟାଡ଼ିୟମ କ୍ୟାମ୍ପସରେ ହତ୍ୟା କରାଯାଇଛି ପୋତା ହେଇଛି, ଏବଂ ସେ ଷ୍ଟାଡ଼ିୟମ କ୍ୟାମ୍ପସରେ ଯିଏ ଲୋକ ଯାହା ଚାର୍ଜରେ ଅଛି ସେ ହେଉଛି ଦିବ୍ୟସିଂହର ମିଶ୍ରର ଖାସ ଲୋକ। ଆଉ ଇଏ ଯେଉଁ ଝିଅଟି ଯେଉଁଠି ଚାକିରି କରିଥିଲା ସିଏ କଲେଜରେ ମଧ୍ୟ ଦିବ୍ୟସିଂହର ମିଶ୍ରଙ୍କର ନିଜ ଚେଲା, ସେ ମଧ୍ୟ ସେଠି ପ୍ରେସିଡ଼େଣ୍ଟ ଅଛନ୍ତି, ତେଣୁକରି ଏଇଟା ହତ୍ୟା ବୋଲି ନିଶ୍ଚିତ। ଇଏ ଦିବ୍ୟସିଂହର ମିଶ୍ର ଇସ୍ତଫା ନଦେଲେ ବର୍ତ୍ତମାନ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ହୁଏତ ଏଣେତେଣେ କରାଯାଇପାରେ, ତେଣୁ ଯେହେତୁ ସେ ଗୃହମନ୍ତ୍ରୀ ଅଛନ୍ତି ତାଙ୍କର ଇସ୍ତଫା ପ୍ରଥମ ଦାବି, ଯଦି ନ ହୁଏ ତାହେଲେ ଏହାକୁ CBI ତଦନ୍ତ କରିବା ବରଂ ଦରକାର। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା ଆଜି ଯୁବମୋର୍ଚ୍ଚା ତରଫରୁ ଯେଉଁ ବିକ୍ଷୋଭ କରାଯାଇଛି ସେଥିରେ ଦିବ୍ୟସିଂହର ମିଶ୍ରର ଇସ୍ତଫା ଦାବି ସହିତ ଯେଉଁ ଝିଅଟି ମରିଗଲା ତାକୁ ମଧ୍ୟ ଉପଯୁକ୍ତ ନ୍ୟାୟ ମିଳିବାକୁ ଆମେ ଦାବି କରୁଛୁ। ଆଜି ଆମେ ରାଉରକେଲାରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯିଏକି ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର, ତାଙ୍କର ଇସ୍ତଫା ଦାବି କରିଛୁ। ଇସ୍ତଫା କ'ଣ ପାଇଁ ଦାବି କରୁଛୁ? ଦାବି କରିବାର ରିଜନ୍ ହେଉଛି ଆପଣ ଜାଣିଥିବେ ନମିତା ମେହର ଯିଏକି ଗୋଟେ ସ୍କୁଲ ଟିଚର ଥିଲେ, ତାଙ୍କ ସାଙ୍ଗରେ ଏମାନେ ରେପ୍ କରିକି ତାଙ୍କ ମର୍ଡ଼ର କରିକି ତାଙ୍କୁ ଜଳେଇକି ପୋତି ଦେଇଛନ୍ତି। ଓଡ଼ିଶାବାସୀର ରାଗ ଏମାନେ ଆଗାମୀ ଦିନରେ ଦେଖିବେ। ଆପଣ ଜାଣିଥିବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେ ସ୍କୁଲକୁ ରାତି ରହଣି କରିବା ପାଇଁ ବିନା ପାଇଲଟିଂ ଗାଡ଼ିରେ ନିଜେ ଗାଡ଼ି ଡ୍ରାଇଭ୍ କରିକି ଯାଉଥିଲେ। ଇଏ ଏଇ ଜିନିଷ ସବୁ ଲୋକାଲବାସୀ ତାଙ୍କର ଜାଣିଛନ୍ତି। ଆମ ଡିମାଣ୍ଡ କରୁଛୁ ଏଇଟାରେ CBI ତଦନ୍ତ ହଉ, ଆଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବି CBI ତଦନ୍ତରେ ସାମିଲ କରାଯାଉ, ଆମ ଯୁବମୋର୍ଚ୍ଚାର ଡିମାଣ୍ଡ ଅଛି। ଯଦି ଏଇଟା ପୁରା ନ ହେଲା ଓଡ଼ିଶାରେ ପ୍ରତ୍ୟେକ ରାସ୍ତାରେ ଆମେ ଓହ୍ଲେଇବୁ, ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ। ଏଇଟା ଯୁବମୋର୍ଚ୍ଚା ଚେତାବନୀ ଦେବା ପାଇଁ ଚାହୁଁଛି।